ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିବୃନ୍ଦ ମହାତ୍ମା ଗାନ୍ଧୀ ଓ ତାଙ୍କ ଧର୍ମପତ୍ନୀ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହିତ ଉକ୍ତ ପାର୍କରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ତେବେ ମାଲ୍ୟାର୍ପଣ ପରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ରାମଧୁନ ଗାନ କରିଥିଲେ। ଅନ୍ୟପକ୍ଷରେ ଗାନ୍ଧିଜୀ ସବୁ ଧର୍ମକୁ ସମାନ ଭାବରେ ଦେଖୁଥିବାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଧର୍ମର ପଣ୍ଡିତମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।